ମାଷ୍ଟରାଣୀ ହେବିନି ମୁଁ, ଡାକ୍ତରାଣୀ ହେବିନି ଲୋ, ପାଠ ଛାଡ଼ି ମୁଁ ଫ୍ୟାସନ୍ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍, ମୁଁ ହେବି ଲୋ ହେବି ଲୋ ହେବି ଲୋ ସିନେମା କୁଇନ୍, ବୋଉ ମାରିବ। ଏବେ ସବୁ ଏମିତିଆ ଏମିତିଆ ସବୁ କଥା ସବୁ ଆଖି ଆଖୁ ଆଉଛି। ମୁଁ ଯଦି କହିବି ମୁଁ ଏବେ ସିନେମା ହିରୋଇନ ହେବି, ମୋ ବୋଉ ଆଗ କହିବ କି ସତ କହ ଏଇଟା କୋଉଡ଼ିଗାର ସିନେମା। ଯଦି କୋଉ ଭଲ ପ୍ରଡକ୍ସନ୍ ହାଉସ୍ ହେଇଥିବ କି ଭଲ ଚ୍ୟାନେଲ୍ର ହେଇଥିବ ତାହେଲେ ହଁ ମାରିବ। ହେଲେ ଏ ଯୋଉ ନର୍ମାଲ ମୁଁ ଉଠେଇକି କିଏ ନାଇଁ, କିଏ ଆସିଯାଉଛନ୍ତି ଆକ୍ଟିଂ କାଢ଼ିବା ପାଇଁ, କିଏ ପଳେଇ ଯାଉଛନ୍ତି ହିରୋ ହେଇଯାଉଛନ୍ତି, କିଏ ପଇସା ଲଗେଇ ଦେଇକି ପ୍ରଡ୍ୟୁସର୍ ହେଇଯାଉଛନ୍ତି। ହେଲେ ସେମାନେ କୋଉଠୁ ପଇସା ଆଣୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏ ଇନଭେଷ୍ଟମେଣ୍ଟ କରିବାରେ ତାଙ୍କର ଇରାଦାଟା କ'ଣ ଅଛି ଆମେ ଜାଣିପାରୁନୁ। ଆମେ ତ ଯାଇକି ଖାଲି ନିବିଷ୍ଟିଂ ମାରି ଆକ୍ଟିଂ କାଢ଼ିଦେବା ବୋଲି ଭାବିଛେ ଆଉ। ଟିଭିରେ ଆମର ନାଁ ଭାରି ସରି ସେ କ'ଣ କରୁଛନ୍ତି, ସେଇଟା ଥିଏଟର୍ରେ ଆମ ନାଁ ଭାରି ନାଇଁ ସେଇଟା କ'ଣ କରୁଛନ୍ତି, ସିନେମା ଘରେ ଆମ ନାଁ ଭାରି ବୋଲେ ନା ନୁହେଁ ଭାଇ, ଫଟୋ ଭିଡ଼ିଓ କାଢ଼ିବେ ବୋଲି ଆମେ ପୁରା ଥେଇ ଥେଇକି ଚାଲିଯାଉଛେ। ହେଲେ ତା ପଛରେ ଯେ କେତେ ଘଟଣା ଅଛି ଯେତେବେଳେ ଆଖି ସାମ୍ନାକୁ ଆସେ, ବୋଉଲ ଛାତି ପୁରା ଧଡ଼ୁ ଧଡ଼ୁ, ପଚାରନ୍ତୁ କେମିତି କେମିତି ହେଇଟି ଦେଖୁନାହାନ୍ତି। ହେଲେ ଆମ ହିରୋ ସାରେ ବୁଝିପାରିଲେ, ଆମ ହିରୋ ସାରେ ଏମିତିଆ କାଣ୍ଡ କାରଖାନା କରିଛନ୍ତି ଯେ ତାଙ୍କେ ମୁଁ ଜିଲ୍ଲା ଜରେ ନାଇଁ ନାଇଁ ସେ ଜିଲ୍ଲା ଜରେ ଚାହିଁ ପାରୁନି କାହା ମୁହକୁ। ତାଙ୍କ ବାପା ହଉଛନ୍ତି ଗୋଟେ ବଡ ଲୋକ, ସେଇଟା ପଛରେ କହିବି ଆଜ୍ଞା। ଆଙ୍କେ କ'ଣ କରିଛନ୍ତି, ଯୋଉ ପଇସା ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆଣିବେ, ନିଜେ କ'ଣ କରୋଡ଼ପତି ନା କ'ଣ, ତାଙ୍କ ବାପା ପଇସା ବାଲା। ହେଲେ ଆଙ୍କେ ମୁହଁ କଳା କରିବାକୁ ମାନେ ସରି ଆକ୍ଟିଂ କାଢ଼ିବାକୁ ହିରୋ ହବାକୁ କିଏ ପଇସା ଦବ। ସେ କ'ଣ କଲେ, ଗୋଟେ ନିରୀହ ମହିଳାଙ୍କୁ ବାଛିଲେ, ତାଙ୍କେ ଘର ଦେବି ବୋଇଲେ କହିକି କେତେ ନକ୍ଷ ନକ୍ଷ ଟଙ୍କା ତାଙ୍କଠୁ ଲୁଟି ନେଲେ। ହେଲେ କ'ଣ ହେଇଛି ଭୁଲ କଥା ଆକା ନାନୀ କହିବେ, ଯିଏ ନିଜେ ଏଇ ଅରୁନ୍ଧତୀ ହିରୋ ମାନେ ଏଇ ଟାଉଟର ଭାଇଙ୍କର ଶିକାର ହେଇଛନ୍ତି। ସେମାନେ ସେ ଘରଟାକୁ ବିକିବେ ବୋଲି ମୋତେ କହିଥିଲେ, ଆଉ ସେଇ ବାବଦରେ ମୋତେ ଧୀରେ ଧୀରେ କରିକି ମୋଠୁ ଗୋଟେ କୋଟିରେ ଡିଲ୍ କରିଥିଲେ, ଆଉ ମୁଁ ତାଙ୍କୁ ପାଖାପାଖି 85 ଲାକ୍ଷର ଏମାଉଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିଥାଉଛି। ଆଉ ଧୀରେ ଧୀରେ ଆଜ୍ଞା ମୋର ଭାଇ ଫାଇ କେହି ନାହାନ୍ତି, ମୁଁ ଆଉ ମୋ ବୁଢ଼ା ବାପା ମାଆ ସିନିୟର ସିଟିଜେନ୍, ଆଉ ମୁଁ ଯିଏ ହାଇଦ୍ରାବାଦରେ ରହୁଛନ୍ତି ସିଏ ତାଙ୍କ ବାପା ସମସ୍ତେ ମିଶି, ତାଙ୍କ ବାପା ଜଣେ ଆଜ୍ଞା ଓଏଏସ୍ ଅଫିସର, ଓଏଏସ୍ ଅଫିସର ତାଙ୍କ ବାପା ଜଣେ ଆଜ୍ଞା ଓଏଏସ୍ ଅଫିସର, ସିଏ ଇଲେକ୍ସନ୍ର ଡେପୁଟି କଲେକ୍ଟର ଥିଲେ। ମୁଁ କହିଲି ଏତେ ବଡ଼ ଲୋକ ସିଏ ମୋତେ ଆଜ୍ଞା ଡେଲି ଧମକଉଛନ୍ତି, ଡେଲି ରାସ୍ତାରେ ଯିବାକୁ ଦେଉନାହାନ୍ତି। କ'ଣ ଆରେ ତାଙ୍କେ ପରା ଯୋଉ ପଇସା ପତ୍ର ଏପଟ ସେପଟ ହେଲେ ଝାକିକି ନେଇଯାଆନ୍ତି, ନେଇକି ମାମୁଁ ଘରେ ପୁରେଇ ଦିଅନ୍ତି। ଓହୋ, ଅନ୍ୟମାନଙ୍କୁ ତାଙ୍କ ପାଇଁକି ସବୁ ଲଗାମ ଛଡ଼ା। ଏବେ ଯୋଉ ପୋଲିସ ମାମୁଁ ମାନେ ତମକୁ ଯୋଉ ହୁଲାଲା ଷ୍ଟାଇଲରେ ଉଠେଇକି ନେଇଯାଉଛନ୍ତି, ମୁହଁ ଆଉ ନୁକେଇଲେ କ'ଣ ହବ, ଏବେ ଟିକେ ଅନେଇ ଦିଅ, ଟିକେ ହେଇତା କରିଦବା, ଟିକେ ଅନଉନା, ନା ଅନଉନାହାନ୍ତି, ନାଜେ ନାଜେ ଯାଇକି ଗାଡ଼ିରେ ବସି ପଡ଼ିଲେଣି। ତାଙ୍କ ବାପା ଜଣେ ଆଜ୍ଞା ଓଏଏସ୍ ଅଫିସର, ସିଏ ଇଲେକ୍ସନ୍ର ଡେପୁଟି କଲେକ୍ଟର ଥିଲେ। ମୁଁ କହିଲି ଏତେ ବଡ଼ ଲୋକ ସିଏ ମୋତେ ଆଜ୍ଞା ଡେଲି ଧମକଉଛନ୍ତି, ଡେଲି ରାସ୍ତାରେ ଯିବାକୁ ଦେଉନାହାନ୍ତି, ଯେଉଁଠି ବାହାରିଲି ସେଠି ମୋ ବାପା ମାଆଙ୍କୁ ଧମକଉଛନ୍ତି, କହୁଛନ୍ତି ଜୀବନରୁ ମାରିଦେବେ ବୋଲି। ତମର ବାପାଙ୍କୁ ବି ଧମକଉଛନ୍ତି, ତମ ବାପା ସିନିୟର ସିଟିଜେନ୍ ହେଇଛନ୍ତି, ଆଙ୍କେ ପଢ଼ାଶୁଣା ଲୋକ ଜାଣିନାହାନ୍ତି କିଏ ସିନିୟର ସିଟିଜେନ୍କୁ ହଇରାଣ କଲେ ମାତ୍ର କ'ଣ ହେବାକୁ ପଡ଼େ। ଆରେ କ'ଣ ହେବେ, ତାଙ୍କେ ତ ନିଜେ ଆଇନରେ ଅଛନ୍ତି, ଆଙ୍କେ ଯଦି ବି ଧମକ ଚମକ କରୁଥିବେ ଯଦି ସେ ଯାଇ କମ୍ପ୍ଲେନ୍ କେଉଁଠି କରିବେ, ମାମୁଁ ଘରେ, ଆଉ ଆଙ୍କର ତ ନମ୍ବା ହାତ ଥିବ, ଆଙ୍କେ କିଛି ବି ଡରେଇ ଧମକେଇ ରଖିଛନ୍ତି ଆଉ। ନାଇଁ ଆଜ୍ଞା, ସବୁବେଳେ ନମ୍ବା ହାତ କ'ଣ କାମରେ ଦେବ, ଏଇ ଦେଖ ଏବେ ଝିକିକି ପୋଲିସ ଅଙ୍କଲ ନେଇ ଗଲେ କି ନାଇଁ। ଖେଳ କରିବି ଖେଳ କରିବି ଶହେରୁ ଶହେ ଓଡ଼ିଶାକୁ ଦେବି ଘାଣ୍ଟି ଦେବି ପୁରା ଗ୍ୟାରେଣ୍ଟି। ଆରେ ଭାବିଥିଲି ତୁ ବିପଦକୁ
ସବୁ ନାଟର ଗୋବର୍ଦ୍ଧନ ସିଏ କିଏ ଗଲା ଭାଇ ତାଙ୍କର ଘର ବିକିବାର କଥା ଥିଲା ସେ କଥାରୁ କଥା ଚାଲିଲା ଆଜ୍ଞା ଏଇ ଘର କଥାକୁ ନେଇକି ଏ ବାବୁ ଏତିକି ପାଲା କରିଛନ୍ତି ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ ଏକ ତ ଆପଣଙ୍କର ପଇସା ନୁହେଁ ଦ୍ୱିତୀୟ କଥା ହେଉଛି ସେମାନେ ତାଙ୍କ ପାଖରେ କିଏ ଅଣ୍ଡ୍ରା ପିଲା ନାହାନ୍ତି ତମ ସହିତ ଲଢ଼େଇ କରିବା ପାଇଁ ୟାର ସୁଯୋଗ ଦେଖିକି ତମେ ତାଙ୍କୁ ଠକିଲ ନା ନିଜ ବାପାର ଚାକିରି ଦେଖିକି ମାତ୍ର ତାଙ୍କୁ ଠକିଲ ଆଉ ତମେ ଭାବିଲ ତାଙ୍କେ କିଛି କରିପାରିବେନି ତାଙ୍କେ ବିଚ୍ ରୋଡ଼ରେ ବି ବେଜିତି କଲେ ଗାଳି କଲେ ଘରୁ ବାହାର କରିଦେବୁ ଟଙ୍କା ସବୁ ଚଳୁ କରିଦେବୁ ଆଉ ତାପରେ ଯଦି ବେଶୀ କିଛି କହିବେ ଘରୁ ଉଠି ଆଣି ବଡ଼ ଉତ୍ତମ ମଧ୍ୟ ଦେଇଦେବି କିନ୍ତୁ ହେଇଗଲା ଓଲୁଟା ଏବେ କ'ଣ ହେଲା ସେମାନେ ତମକୁ ମାମୁଁ ଘର ଲୋକ ଉଠେଇ ଆଣିକି ତମକୁ କହିନା ଘରକୁ ଚାଲ ନେଇକି ପୁରା ପିଠା ଭାତ ଖୁଆଇବେ ପିଠିରେ ଉତ୍ତମ ମଧ୍ୟ ଦେବେ ଆଉ ତମେ ସେଇଥିରେ ପୁରା ଲାଜେ ଲାଜେ କହିବ ମୁଁ ଯେ ଲାଜରେ ଚହି ପାରୁନି ଦେଖ ସମସ୍ତଙ୍କ ମୁହଁକୁ ଲାଗୁଛି ଏ ଯୋଉ ଚୋର ଚାଟି ସିଏ ଭାଇ ବୋଧେ ହେତୁ ପକେଇ ନିଜେ ନିଜେ ଭାବିଛନ୍ତି ଆଙ୍କୁଡ଼ କିସ୍ତିରେ ପଇସା ଆଣି ଆଣି ପାଖାପାଖି କେତେ 85 ଲକ୍ଷ ଟଙ୍କା ଆଣିସାରିଛନ୍ତି ଇଏ ବୋଧେ ଭାବିଲେ ଯାଉଛି ମୁଁ ସେଥିରେ ଗୋଟେ ସିନେମାଟା କାଢ଼ିଦେବି ତାପରେ ଯାଇ ହଲ୍ରେ ପକେଇଦେବି ମୁଁ ତ ଗୋଟେ ନାମଜାଦା ହିରୋଟେ ମୁହଁଟା ଗୋଟେ ଯାହା ଦେଖାହଉଛି ଯୋଉ କର୍ମ ଚିନ୍ତିଆ ମୁହଁ ସିନ୍ତିଆ ଆଉ ମୋତେ ଲୋକ ଦେଖିକି ଏଠି ଟିକେଟ୍ ବିକ୍ରି ତମ ମୁହଁକୁ ଲଜ୍ଜା ଶରମ ଅଛି ଆଉ ତମେ ପୁଣି ଯୋଉ ଟ୍ୟାଲେଣ୍ଟେଡ୍ ଲୋକ ତମେ ଯୋଉ ସିନେମା କାଢ଼ିଛ ଛିଛି ଦୟାକରି ଏମିତିଆ ସିନେମା କାଢ଼ନି ସିନେମା ଲାଇନ୍କୁ ବଦନାମ କରନି ବହୁତ ଭଲ ଲୋକ ଏଠି ଅଛନ୍ତି ଯେଉଁମାନେ କଷ୍ଟ ପଡ଼ିକି ଭଲ ସିନେମା କରୁଛନ୍ତି ଆଉ ବହୁତ କଷ୍ଟରେ ଏବେ ଓଡ଼ିଆ ସିନେମା ପ୍ରତି ଲୋକମାନେ ଖୁସି ଖୁସି ଯାଉଛନ୍ତି ଦେଖିବା ପାଇଁ ନାଁ ବଜା କାମ କରି ନିଜ ନାଁ ପକାଇକି ଇଣ୍ଡଷ୍ଟ୍ରିର ବି ନାଁ ପକାଅନି ଖାଲି ମୋ ସାମ୍ନାରେ ପଡ଼େ ତମ ସଂଖିକ ଯଦି ଝିକି ନ ଦେଇଛନ୍ତି ତାହେଲେ ମୋତେ କହିଥାନ୍ତ ତା ପଇସା ତମକୁ ଫେରେଇଦେବ ହେଲା ନହେଲେ ମୋ ମାମୁଁ ଯାଇ ତମକୁ କାମୁଡ଼ିଦେବ ଛାଡ଼ ଭାଇ ଏତିକି ତ ମୁଁ ସମସ୍ତଙ୍କୁ ଆଜ୍ଞା ଗୋଟେ ଅପିଲ୍ କରିବି ମାତ୍ର ଏମିତିଆ ଲୋକମାନଙ୍କଠୁ ଯେତେ ପାରିବେ ଟିକେ ଦେଖି ଚାହିଁ ଦୂରେଇକି ରହିବେ ଟଙ୍କା କାରବାର ସିଏ ବି କ'ଣ କରିବେ ଆଜ୍ଞା ନାନି ଠିକ୍ କଥା କହିଲେ ଏମିତିଆ ବଡ଼ ଲୋକିଆ ତାଙ୍କ ବାପା ଓଏଏସ୍ ଅଫିସର ତାଙ୍କେ ଯଦି ଠକିବେ ତାହେଲେ ଇଏ କାହାକୁ ଆଉ ବିଶ୍ୱାସ କରିବେ।